ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ମା ମା ହେଉଛି ଏକ ଅମୃତମୟ ଡାକ। ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ମା ଏବଂ ମାତୃଭୂମି ସ୍ୱର୍ଗଠାରୁ ମଧ୍ୟ ମହାନ। ଚାଲନ୍ତୁ, ଆଜି ଆମେ ମା ବିଷୟରେ କିଛି ଶୁଣିବା। ବୋଉ, ତୋ ବିଷୟରେ ଯେତେ ଲେଖିଲେ ବି ମୋ ପାଖରେ କାଗଜ ଆଉ କାଳି କମ୍ ପଡ଼ିବ। ମାର ସ୍ନେହ, ପ୍ରେମ, ତ୍ୟାଗ ନିକଟରେ ଦୁନିଆର ସବୁଠୁ ମୂଲ୍ୟବାନ ଜିନିଷ ମଧ୍ୟ ତୁଚ୍ଛ। ତୋ ବିଷୟରେ ଧାଡ଼ିଏ ବି ଲେଖିବାର ସାମର୍ଥ୍ୟ ନାହିଁ ମୋର। ଯିଏ ଆମ ପାଇଁ ତା ନିଜ ଜୀବନକୁ ତିଳ ତିଳ କରି ଜାଳି ସବୁ ସୁଖ ଦୁଃଖ, ରୋଗ ବୈରାଗରେ ଆମ ଓଠରେ ହସ ଦେଇଛି, ତାର ସ୍ଥାନ ଆକାଶଠାରୁ ମଧ୍ୟ ଉଚ୍ଚରେ। ଆଈ କହେ, ପିଲାଦିନରୁ ତୁ ତୋର ବାପାଙ୍କୁ ହରେଇ ବହୁତ ଦୁଃଖ କଷ୍ଟରେ ବଡ଼ ହେଇଛୁ। ଆଉ ବିବାହ ପରେ ତୁ ଖୁସି ଅଛୁ କି ନାହୁଁ, ସେ କଥା କେବଳ ତୁ ହିଁ ଜାଣୁ। କାହିଁକି ନା ତୁ କହୁ, ବିବାହ ପରେ ନାରୀର କିଛି ଇଚ୍ଛା ହିଁ ନଥାଏ। ସେ କେବଳ ପରିବାରରେ ସ୍ୱାମୀ ଏବଂ ସନ୍ତାନମାନଙ୍କର ସୁଖରେ ସୁଖୀ, ଦୁଃଖରେ ଦୁଃଖୀ ହୋଇଥାଏ। ବୋଉ, କେହି ନ ଜାଣିଲେ ବି ମୁଁ ଦେଖିଛି ତତେ ଲୁଚି ଲୁଚି କାନ୍ଦିବାର। ତୋର ପ୍ରତିଟି ଲୁହ ଟୋପାକୁ ମୁଁ ଅନୁଭବ କରିଛି। କିନ୍ତୁ ସେହି ଲୁହର ମୂଲ୍ୟ ଆମ ଜୀବନଠାରୁ ମଧ୍ୟ ମୂଲ୍ୟବାନ। ସତ କହନା ବୋଉ, ତୁ କିପରି ତୋ ଜୀବନର ସୁଖ ଦୁଃଖ, ଇଚ୍ଛା ଅନିଚ୍ଛା, ଆଶା ନିରାଶାକୁ ହସି ହସି ତୋ ଛାତିକୁ ପଥର କରି ସବୁ ସହିଯାଉ, ସେହି କଳା ଟିକିଏ ମୋତେ ଶିଖେଇ ଦେ ନା। ତାହେଲେ ମୁଁ ଜୀବନ ଯୁଦ୍ଧରେ କେବେ ହାରିବିନି। ଯଦି କେବେ ମୋତେ ପଚରାଯାଏ, ତୁମ ଜୀବନର ଆଦର୍ଶ କିଏ ସେ, ତେବେ ମୋର ଉତ୍ତର ହେବ ମୋ ବୋଉ। କାହିଁକି ନା ଯାହାର ଅନ୍ତରରେ ଅନ୍ୟମାନଙ୍କ ପାଇଁ କେବଳ ସ୍ନେହ ପ୍ରେମ ଭରି ରହିଥାଏ, ଜୀବନ ଜଞ୍ଜାଳରେ ଯିଏ ପେଶି ହେଇ ମଧ୍ୟ ଆମ ପାଇଁ ଆଲୋକବର୍ତ୍ତିକା ସାଜିଛି, ସେ ମହାନ ହେବନି ତ ଆଉ କିଏ ହେବ? ଶେଷରେ ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା ଯେ ମୋ ଆୟୁଷ ବି ତତେ ଲାଗୁ। ତୋ ଠାରୁ ଶିଖିଥିବା ସହନଶୀଳତା ଗୁଣକୁ ମୁଁ ପାଥେୟ କରି ମୋ ଜୀବନର ସଂସାର ରଥକୁ ଗଡ଼େଇ ନେବି। ଭଗବାନ ସବୁ ଜନ୍ମରେ ମୋତେ ତୋରି କୋଳରେ ହିଁ ଜନ୍ମ ଦିଅନ୍ତୁ। ତୋ ବିନା ମୋ ଜୀବନର ଗୋଟିଏ ବି ନିଶ୍ୱାସକୁ ମୁଁ କଳ୍ପନା କରିପାରେନି। ଖାଲି ଏତିକି ଜାଣିଛି ମୁଁ, ମୋ ଆଖିରୁ ଝରିଲେ ଲୁହ, ଯାହା ଛାତିରୁ ଝରେ ଲହୁ, ସେ ମୋ ବୋଉ, ସେ ମୋ ବୋଉ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଲେଖାଟି କିପରି ଲାଗିଲା, ମତାମତ ଦେବା ପାଇଁ ଅନୁରୋଧ ରହିଲା। ଧନ୍ୟବାଦ।